হলেই দিল নাই উঠবো নাই না আজিকার এই সাধারণতন্ত্র দিবস উপলক্ষে এবারে ମୋ ସହିତ ଉପସ୍ଥିତ ଥିବା ସଂଖ୍ୟାନ ଗ୍ରାମ ସଂଖ୍ୟାନ ସ୍କୁଲର ତଥା ଆମର ସଂଖ୍ୟାଭଙ୍ଗା ଗ୍ରାମର ଭଦ୍ର ବ୍ୟକ୍ତିବୃନ୍ଦ ଏବଂ ଉପସ୍ଥିତ ଥିବା ସମସ୍ତ ଶିକ୍ଷକଗଣ ଓ ଆମର ଆଦରଣୀୟ ଛାତ୍ରଛାତ୍ରୀ ଭାଇ ଓ ଭଉଣୀମାନେ ଏବଂ ଅନ୍ୟାନ୍ୟ ମୋର ସହକର୍ମୀଗଣ ସମସ୍ତଙ୍କୁ ଆଜିକାର ଏହି ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଦେଶ ଆଜି 75ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଅଛି। 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନତା ଲାଭ କରିଥିଲା, କିନ୍ତୁ ସେତେବେଳେ ଦେଶରେ ଆଇନ ପ୍ରଣୟନ ହୋଇନଥିଲା। ଯେଉଁ ଆଇନ ବଳରେ ଦେଶ ଚାଲିବ ସେ ଆଇନ ତିଆରି ହୋଇନଥିଲା। ତ ତାହାକୁ ଆମର ଡକ୍ଟର ଭି.ଆର୍. ଆମ୍ବେଦକର ଏବଂ ତାଙ୍କର ଟିମ୍ ଉଭୟ ମିଶି 2 ବର୍ଷ 11 ମାସ 18 ଦିନରେ ବହୁତ କମ୍ ସମୟ ମଧ୍ୟରେ ଆମର ଦେଶର ସମ୍ବିଧାନକୁ ସେମାନେ ପ୍ରସ୍ତୁତ କରିଥିଲେ। ଶେଷରେ 1949 ମସିହା ଜାନୁଆରୀ 26 ତାରିଖ ଦିନ ଏହା ପ୍ରସ୍ତୁତ ସାରିଥିଲା, କିନ୍ତୁ ତାର ପରବର୍ତ୍ତୀ 1950 ମସିହା ଜାନୁଆରୀ 26 ତାରିଖ ଠାରୁ ଏହା ଆମ ଦେଶରେ ପ୍ରଚଳିତ ହେଲା। ସେହି ଦିନଠାରୁ ଆମେ ସମସ୍ତେ ସମ୍ବିଧାନ ବା ଗୋଟେ ଆଇନ ଉପରେ ସମସ୍ତେ ଆମେ ବନ୍ଧା। ତେଣୁ ମୁଁ ସମସ୍ତଙ୍କୁ କହି ରଖିବା ପାଇଁ ଚାହେଁ, ଆମେ ଆମ ଦେଶର ଶାସନ ବ୍ୟବସ୍ଥା, ଆମ ଦେଶର ସମ୍ବିଧାନରେ ଥିବା ଯେଉଁ ମୌଳିକ ଅଧିକାରକୁ ଆମେ ସମସ୍ତେ ସମ୍ମାନ ଜଣାଇ ତାହାକୁ କେବେ ଭଙ୍ଗ କରିବା ପାଇଁ ଚେଷ୍ଟା କରିବା ନାହିଁ। ତ ଏଠି ଛାତ୍ରଛାତ୍ରୀଙ୍କ ପାଇଁ ପଦେ ଉପଦେଶ, ଆପଣମାନେ ମଧ୍ୟ ଆପଣମାନଙ୍କ
आपणकर स्कूल रे जो अनुशासन तैयारी स्कूल चलाइबा तो निहाती रूल रेगुलेशन रही अक्षर अक्षर पालन कर सुशासन व्यवस्था भितर रही निजक गोटे सुनागरिक नागरिकता परिचय दे निजक सुनागरिक गढ़ी तोड़ापी प्रतिष्ठित हुए आजिकार देश में शिक्षार व्यवस्था न कहले भल तेणु मु सार मान टीचर आमर शिक्षक मान अनुरोध करी आपण मैंने ही जड़े केवल यही शिक्षा रथर सारथी जे कि शिक्षा रूपक एक शब्द को यही छात्र छात्री मानक मध्यरे गोटे सुनागरिक हिसाब से गढ़ी तोड़ापी आपण मान पाखरे मुख्य स्तर रही तेणु आपण मैंने सदा सर्वदा चेष्टित रहिबे जे किपरि छात्र छात्री भल पाठटिए न पढ़ू यदि पाठ होने समस्त द्वारा तो पाठ हम नहीं पाठ न नहीं किंतु से भल मनीषटी हो विशेष किसी कहू नहीं एतिकी कही मोर वक्तव्य समाप्त करुछि।